గణ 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 గణపతి గణ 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 గణపతి గణ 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 గణపతి దేవా గణ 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 గణపతి గణ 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 గణపతి గణ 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 గణపతి దేవా
ನಮಸ್ಕಾರ ದರ್ಶಕ ಬಂಧು, ମୁଁ କଣ୍ଠଶିଳ୍ପୀ ସୁବଲକ୍ଷ୍ମୀ ଦାସ। ଗଣେଶ ପୂଜା ଉପଲକ୍ଷେ ଆଜି ଗୋଟିଏ ସୁନ୍ଦର ସମ୍ବଲପୁରୀ ଗଣେଶ ବାବାଙ୍କ ଉପରେ ଗୋଟେ ଭଜନଟିଏ ରେକର୍ଡିଂ ହୋଇଯାଇଛି, ଯାହାକି ଏଇ ଗୀତଟିକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ହରିବଲ ହରିପାଲ। ମ୍ୟୁଜିକ୍ ଦେଇଛନ୍ତି ପ୍ରତ୍ୟୁଷ ପ୍ରଭଞ୍ଜନ ଏବଂ ଟୁନା ଦାଦା। ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଦେଇଛନ୍ତି କୁନା ଦାଦା। ଭଏସ୍ ରେକର୍ଡିଂ ହୋଇଛି ଷ୍ଟୁଡ଼ିଓ ମେଲୋଡ଼ି ବୈକଟରେ। ଯଦି ଏଇ ଗୀତଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର ନିଶ୍ଚିତ କରିବେ।